ରବିବାର ସକାଳେ ଆମେ ଯାଇଥିଲୁ ମନ୍ଦିର। ମନ୍ଦିରରୁ ଫେରିକି ଆସିକି ଆମେ ଯାଇଥିଲୁ ଗୋଟେ ବର୍ଥଡ଼େ ଫଙ୍କସନ୍କୁ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଲଞ୍ଚ କରି, ମାନେ ତାଙ୍କର ସ୍ପେସ୍ ଥିଲା ତାଙ୍କର ଏଇଟା, ମାନେ ଡେକୋରେସନ୍ ଏମିତି ହେଇଥିଲା। ତାପରେ ମୁଁ ମୋ ଷ୍ଟାର୍ଟର୍ ଆଇଟମ୍ ନେଇକିନା ଖାଇଥିଲି। ତାପରେ ମୋତେ ବେଶୀ ଭଲ ଲାଗୁନଥିଲା, କାରଣ ଟିକେ ଖାଇକି ବି ପେଟ ପୁରି ଯାଉଥିଲା। ତାପରେ ମୁଁ ଏଇଠି ଲଞ୍ଚ ପାଇଁ ମୁଁ ଆଣି ପକାଇଥିଲି। ବହୁତ କମ୍ ଆଣିଥିଲି, ଫିର୍ ବି ମୁଁ କିଛି ଖାଇପାରିଲିନି। ତାପରେ ଘରେ ପହଞ୍ଚିକି ମୁଁ ଏତେ ଥକି ଯାଇଥିଲି, ମୋତେ ଏମିତି ଲାଗିଲା ଯେ ମୁଁ ବହୁତ ଗୁଡ଼ିଏ ଖାଇବା ଖାଇଦେଇଛି, କିନ୍ତୁ ମୁଁ ବେଶୀ କିଛି ଖାଇପାରିନଥିଲି। ତାପରେ ମୁଁ ଆପଣଙ୍କୁ ଦେଖାଉଛି କି ମୁଁ ରାତିରେ କ'ଣ କଲି। Bye bye. ତାପରେ ଦେଖନ୍ତୁ, ମୁଁ ରାତିରେ ବି ବାହାରି ପଡ଼ିଥିଲି ବାହାରେ ଡିନର୍ କରିବା ପାଇଁ। ମୁଁ ଝଗଡ଼ା ବି ଟିକେ ହେଇଯାଇଥିଲା କି କୁଆଡ଼େ ବାହାରକୁ ନେଇକି ଯାଉନାହାନ୍ତି ବୋଲିକି, କି ମୁଁ ପୁରା ମାନେ ବହୁତ ରାଗି ବି ଯାଇଥିଲି ସେଦିନ। ତାପରେ ବହୁତ ଥଣ୍ଡା ହେଇଥିଲା, ଥଣ୍ଡା ଏତେ ଯେ ମାନେ ହାତ ଗୋଡ଼ ପୁରା କଲାପ୍ସ ହେଇଯାଇଥିଲା। ଫିର୍ ଆମେ ସେଇଠି ହୋଟେଲରେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ଏଇ ହୋଟେଲରେ ଆସିକି ଖାଇଥିଲୁ। ପ୍ରାୟ ତା ବାବା, ଆନ ବାବା ଏଇଠି ହିଁ ଆଣିକି ଖୁଆନ୍ତି। ତାପରେ ଆମେ ଟେବୁଲ୍ ନେଇଯାଇଥିଲୁ, ଟେବୁଲ୍ ବସିକି ଖାଇଲୁ। ତାପରେ ମୁଁ ମୋର ଡିନର୍ ପାଇଁ ଅର୍ଡ଼ର ବି କରିଦେଇଥିଲି। ବହୁତ ଜଲ୍ଦି ଆମ ଡିନର୍ ବି ପଳେଇ ଆସିଥିଲା। ହଁ, ଚିଲି ପନିର ହିଁ ମଗେଇଥିଲି। ମୋତେ ମୋତେ ଇଏ କହୁଛନ୍ତି ପନିର ଖାଇବା। ଆଉ ମୁଁ ମୋର ଡିନର୍ ଫିନିଶ୍ କରିକି ନାନ୍ ଆମକୁ ତା ବାବା ଖୁଆଇ ଦେଇଥିଲେ। ତାପରେ ମୁଁ ମୋର ଫିନିଶ୍ କରିକି ଗାଈଟା ଭଳିଆ ପାନ ଭଳିଆ ମିଶିକି ଚିବି ଚିବି ପଳେଇ ଆସିଲୁ ଘରକୁ। ଆଉ ତାପରେ ଘରକୁ ଫେରି ଆସିକି ତ ଶୋଇପଡ଼ିଥିବୁ, ଆଉ କ'ଣ କରିବୁ? ବାଏ ବାଏ, ଜୟ ଜଗନ୍ନାଥ।